କଳିଙ୍ଗର ରାଜା ତାଙ୍କର 16 ବର୍ଷର ପୁତ୍ରକୁ ପୁଷ୍ପଗିରିକୁ ପାଠ ପଢ଼ିବା ପାଇଁ ପଠାଇଲେ। ସେ ତାକୁ 1,000 ମୁଦ୍ରା ଗୁରୁଙ୍କୁ ପାରିଶ୍ରମିକ ଦେବା ପାଇଁ ପ୍ରଦାନ କଲେ। ରାଜକୁମାର ଜଣେ ଶିକ୍ଷକଙ୍କ ଘରେ ପହଞ୍ଚିଲେ। ଶିକ୍ଷକ ଜଣକ ତାଙ୍କୁ ପଚାରିଲେ, ତୁମେ କେଉଁଠାରୁ ଆସିଛ? ରାଜକୁମାର କହିଲେ, ମୁଁ ପୁଷ୍ପଗିରିରୁ ଆସିଛି। ଶିକ୍ଷକ ପୁଣି ପଚାରିଲେ, ତୁମେ କାହାର ପୁତ୍ର? ରାଜକୁମାର କହିଲେ, ମୁଁ କଳିଙ୍ଗର ରାଜାଙ୍କ ପୁତ୍ର। ଶିକ୍ଷକ ପୁଣି ପଚାରିଲେ, ଯଦି ଅଧ୍ୟୟନ କରିବ ତେବେ ତୁମେ କ'ଣ ପାଉଣା ଆଣିଛ? ରାଜକୁମାର ସଙ୍ଗେ ସଙ୍ଗେ 1,000 ମୁଦ୍ରା ଶିକ୍ଷକଙ୍କ ସମ୍ମୁଖରେ ରଖିଦେଲେ। ତାପରେ ଶିକ୍ଷକ ଏକ ଶୁଭ ମୁହୂର୍ତ୍ତ ଦେଖି ରାଜକୁମାରଙ୍କୁ ପଢ଼େଇବା ଆରମ୍ଭ କଲେ। ଶିକ୍ଷକ ଦୈନିକ ନିଜର ଛାତ୍ରମାନଙ୍କ ସହ ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଆନ୍ତି। ଦିନେ ଜଣେ ବୁଢ଼ୀ ଲୋକ ନଦୀ ପଠାରେ ଚଣା ଶୁଖାଇଥାଏ। ରାଜକୁମାର ଗାଧୋଇବାକୁ ଗଲାବେଳେ ମୁଠିଏ ଚଣା ହାତରେ ନେଇ ଖାଇଦେଲେ। ଏଥିପାଇଁ ସେ ବୁଢ଼ୀଠାରୁ କୌଣସି ଅନୁମତି ନେଲେ ନାହିଁ। ବୁଢ଼ୀଟି ଭାବିଲା, ପିଲାଟି ନିହାତି ଲୋଭୀ, ଏବଂ ସେ କିଛି ନ କହି ଚାଲିଗଲା। ମାତ୍ର ସମାନ କାମ ଆଉ 2 ଥର ରାଜକୁମାର କରନ୍ତେ, ବୁଢ଼ୀଟି ଶିକ୍ଷକଙ୍କୁ ଆସି ଅଭିଯୋଗ କଲା ଏବଂ କହିଲା, ହେ ମହାଶୟ, ଆପଣଙ୍କର ଛାତ୍ର ମୋର ବିନା ଅନୁମତିରେ ଶୁଖାଇଥିବା ଚଣାକୁ ଖାଇଯାଉଛି। ସେ ମୋର ଚଣାକୁ ଚୋରି କରୁଛି। ଶିକ୍ଷକ କହିଲେ, ହେ ମା, ତୁମେ ଦୁଃଖିତ ହୁଅ ନାହିଁ। ତୁମକୁ ତୁମର ଚୋରି ହୋଇଥିବା ଚଣାର ମୂଲ୍ୟ ମିଳିଯିବ। ବୁଢ଼ୀ କହିଲା, ମହାଶୟ, ମୋତେ ମୂଲ୍ୟର ଆବଶ୍ୟକତା ନାହିଁ। ମାତ୍ର ଯେଉଁ ଛାତ୍ରଟି ଏପରି କରୁଛି ତାକୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର, ଯାହା ଫଳରେ ଭବିଷ୍ୟତରେ ସେ ଏପରି କରିବ ନାହିଁ। ତାପରେ ଶିକ୍ଷକ ରାଜକୁମାରଙ୍କୁ ଗୋଟିଏ ବେତରେ 3 ପ୍ରହାର ଦେଲେ। ଏହା ରାଜକୁମାରଙ୍କୁ ଭଲ ଲାଗିଲା ନାହିଁ। ସେ ଶିକ୍ଷକଙ୍କୁ କ୍ରୋଧିତ ହୋଇ ଦେଖିବାକୁ ଲାଗିଲେ। ରାଜକୁମାର ସେହି ମୁହୂର୍ତ୍ତରେ କିଛି କହିଲେ ନାହିଁ, ମାତ୍ର ମନରେ ପ୍ରତିଶୋଧର ଭାବନା ରଖିଲେ। ଯେତେବେଳେ ରାଜକୁମାରଙ୍କର ପଢ଼ା ଶେଷ ହେଲା, ସେ ପ୍ରସ୍ଥାନ କରିବା ଆଗରୁ ଶିକ୍ଷକଙ୍କୁ ଅନୁରୋଧ କଲେ, ମୁଁ ଯେବେ କଳିଙ୍ଗର ରାଜା ହେବି, ଆପଣଙ୍କୁ ନିମନ୍ତ୍ରଣ କଲେ ନିଶ୍ଚୟ ଆସିବେ। ସେ ଶିକ୍ଷକଙ୍କଠାରୁ ପ୍ରତିଶ୍ରୁତି ପାଇଲା ପରେ କଳିଙ୍ଗର ରାଜଧାନୀ ମୁଖଲିଙ୍ଗକୁ ଫେରିଲେ। ସମୟକ୍ରମେ ରାଜକୁମାର ରାଜା ହେଲେ। ସେ ଅତୀତରେ ଘଟିଥିବା ଘଟଣାକୁ ମନେ ପକାଇ ରାଗରେ ସ୍ଥିର କଲେ, ମୁଁ ଶିକ୍ଷକଙ୍କୁ ନିମନ୍ତ୍ରଣ କରିବି ଏବଂ ମୃତ୍ୟୁଦଣ୍ଡ ଦେବି। ରାଜା ତାଙ୍କର ଦୂତକୁ ଶିକ୍ଷକଙ୍କ ନିକଟକୁ ପଠାଇଲେ। ଶିକ୍ଷକ ଭାବିଲେ, ରାଜକୁମାର ଏବେ ଯୁବାବସ୍ଥାରେ ଅଛନ୍ତି, ମୋର ତାଙ୍କୁ ବୁଝାଇବା ବିଫଳ ହେବ। ସେ ଯେବେ ମଧ୍ୟବୟସ୍କ ହୋଇଯିବେ, ସେବେ ଯାଇ ତାଙ୍କୁ ଦେଖା କରିବି। ସମୟ ଗଡ଼ି ଚାଲିଲା। ରାଜାଙ୍କୁ ଅନେକ ବର୍ଷ ପରେ ଶିକ୍ଷକ ଦେଖା କରିବାକୁ ଗଲେ। ରାଜା ଶିକ୍ଷକଙ୍କୁ ରାଜଦରବାରକୁ ଡାକିଲେ। ହେଲେ ରାଜାଙ୍କର କ୍ରୋଧ କମି ନଥିଲା। ସେ ନିଜର ମନ୍ତ୍ରିମଣ୍ଡଳକୁ ସମ୍ବୋଧିତ କରି କହିଲେ, ଏହି ଶିକ୍ଷକ ଜଣକ ଏଠାରେ ମରିବାକୁ ଆସିଛନ୍ତି। ସେ ଯେଉଁଠି ବେତରେ ପ୍ରହାର କରିଥିଲେ, ତାହା ଏବେ ବି କଷ୍ଟ ହେଉଛି। ମୁଁ ସେହି ଘଟଣା ଭୁଲି ପାରିନାହିଁ। ମୁଠାଏ ଚଣା ପାଇଁ ସେ ମୋତେ ବେତରେ ପ୍ରହାର କରିଥିଲେ। ମୁଁ ଆଜି ତାଙ୍କୁ ଛାଡ଼ିବି ନାହିଁ। ଶିକ୍ଷକ ଜଣକ କହିଲେ, ଯଦି ଜଣେ ବିଜ୍ଞ ବ୍ୟକ୍ତି ଭୁଲ କରୁଥିବା ଲୋକକୁ ଶାସନ କରିବା ପାଇଁ ଦଣ୍ଡ ଦିଅନ୍ତି, ତେବେ ଏହାକୁ ନେଇ ଶତ୍ରୁତା ଆଚରଣ କରିବା ଅନୁଚିତ। ଶିକ୍ଷକ ପୁଣି କହିଲେ, ହେ ମହାରାଜ, ଯଦି ମୁଁ ଆପଣଙ୍କୁ ସେଦିନ ଶାସନ କରିନଥାନ୍ତି ଏବଂ ଠିକ୍ ରାସ୍ତା ଦେଖାଇ ନଥାନ୍ତି, ଆପଣ ଛୋଟ ଚୋରିରୁ ବଡ଼ ଚୋରି କରିଥାନ୍ତେ, ଆଉ ଦିନେ ବଡ଼ ଚୋରଟିଏ ହୋଇଥାନ୍ତେ। ସେତେବେଳେ ଆପଣ ବହୁତ ବଡ଼ ଦଣ୍ଡ ପାଇଥାନ୍ତେ। ଏବେ କୁହନ୍ତୁ, ମୋର ଅନୁଶାସନରୁ ଆପଣ କ'ଣ ଲାଭବାନ ହୋଇନାହାନ୍ତି? ଏକଥା ଶୁଣି ମନ୍ତ୍ରିମଣ୍ଡଳ ଏକା ସ୍ୱରରେ କହିଲେ, ମହାରାଜ, ଆପଣ ଯେଉଁ ସମ୍ମାନର ଅଧିକାରୀ, ଏହାର ଶ୍ରେୟ ଏହି ମହାନ ଶିକ୍ଷକଙ୍କର। ଏସବୁ ଶୁଣିବା ପରେ କଳିଙ୍ଗର ରାଜାଙ୍କର ହୃଦୟ ପରିବର୍ତ୍ତନ ହେଲା। ସେ ନିଜର ଭୁଲ ବୁଝିପାରିଲେ ଏବଂ ଶିକ୍ଷକଙ୍କଠାରୁ ଅନୁମତି ନେଇ ତାଙ୍କୁ ରାଜପୁରୋହିତ ପଦରେ ନିଯୁକ୍ତି ଦେଲେ।